ରାଜ୍ୟର ଚର୍ଚ୍ଚିତ ଚେହେରା ବାବା ବୈଷ୍ଣବ ପୁରୀ ପ୍ରଥମେଟି ତୁମ୍ବନାଥ ସୁବୁଦ୍ଧି ପରେ ବାବା ବୈଷ୍ଣବ ପୁରୀ ଅନେକ ଆଲୋଚନା ପର୍ଯ୍ୟାଲୋଚନାର ଶିକାର ହୋଇଛନ୍ତି ବାବା ବୈଷ୍ଣବ ପୁରୀ କେତେବେଳେ ରଥଯାତ୍ରା ସପକ୍ଷରେ ଆହ୍ୱାନ ଦେଇକିରି କଡ଼ା ସମାଲୋଚନା ମଧ୍ୟ କରିକିରି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହୋଇଥିଲେ ତ ଆଉ କେତେବେଳେ ବଡ଼ ଆଖଡ଼ା ମଠ ଯେତେବେଳେ ଉଛେଇ ଦେଲା ସେତେବେଳେ ସ୍ୱର ଉତ୍ତୋଳନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ৰথযাত্ৰা সপক্ষেৰে ৰাজ্যৰকাৰ জিলা প্ৰশাসন কড়া সমালোচনা কৰি ৰাতাৰাতি সোচিয়েল মিডিয়াৰে বেছ ভাইৰাল হৈ বা বৈষ্ণৱপুৰী আৰু কিছুদিন পূৰ্বৰ আপোনাৰ দেখিলে যেতিয়া শ্ৰীমন্দিৰ খোলাগলা তেইছ তাৰিখে সেৱত পৰিবাৰ লোক যেতিয়া দৰ্শন কলে সেইবাবে শ্ৰীমন্দিৰ ভিতৰত পুলিচকু চখ্মা দেকি ধসেই পচি বা বৈষ্ণৱপুৰী মহভুক যাই ৰত্নংহাসনৰে দৰ্শন কৰিলে কিন্তু বৰ্তমান যা গণমাধ্যমৰে প্ৰকাশ পাওঁ বা নাগাধু বাংৰ ନେଗେଟିଭ୍ କାହାଣୀ ନାଗା ସାଧୁ ବାବା ବୈଷ୍ଣବ ପୁରୀଙ୍କର କ'ଣ ରହିଛି ନିରାଟ ସତ୍ୟ କଥା ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ ଟି ତମ୍ବୁନାଥ ସୁବିଧା ଅଛନ୍ତି ବାବା ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ନାଗାସାଧୁରୁ ନେଗେଟିଭ୍ କାହାଣୀ ନାଗା ସାଧୁଙ୍କର ବାସ୍ତବିକ ନିରାଟ ସତ୍ୟ କ'ଣ କାରଣ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଆପଣ ଅପରାଧ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ ନାଗାସାଧୁଙ୍କର ନେଗେଟିଭ୍ କାହାଣୀ କ'ଣ ବାସ୍ତବରେ ସତ ନା ନାଗା ସାଧୁଙ୍କର ନିରାଟ ସତ୍ୟ କିଛି ରହିଛି नहीं से जे कोनसे प्रकार अभियोग अछि हो सेतिर जे हत्या मामला सेटा हत्या मामला मत फसे दिया जैतला जाय जा कि माननीय उच्च न्यायालय मत सेतिर मुक्त करचोन्दि आ जो ममता पति बोली जो बारखमा फांडी अधिकारी के आक्रमण करिया कथा उठुछि সেটারে আমার কন্ধমাড় নীরী কন্ধ বনবাসী জনজা দিবে মিথ্যা দঙ্গ মামলার ফসাই সে বহু কষ্ট দিয়ে এবং অত্যাচার করলে যে সময় মুত ব্রহ্মপুর মন্ডল কারাগারে মু হত্যা মামলার অভিযুক্ত ভাবে কাতিপাত করি এবং সেতু নেতাজী সুভাষচন্দ্র বোস জীবনী টিকিয়ে পড়ে সুযোগ পাই আধ্যামিকতার কিছু সেটার ভজন কীর্ন করা শ্রী শ্রী রবিশঙ্কর যোগ ক্লাস কু যা মণ্ডল কারাগার ভিতরে কম্প্যুটর শিক্ষা করা এবং অধ্যয়ন ମୋର ଜାରି ରହିଥିଲା ଜେଲ୍ ଭିତରେ କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦୁଇ ଧାଡ଼ି କଥା ମୋତେ ରାତି ସୁଆଇ ଦେଇନଥିଲା ସିଏ ସେଥିରେ କହୁଛନ୍ତି ଆଇ ଏମ୍ ସୁଭାଷ ଟେଲିଂ ଫର୍ଗଟ୍ ନଟ୍ ଦ ଗ୍ରେଟେଷ୍ଟ କୋର୍ସ ଫର୍ ଏ ମ୍ୟାନ୍ ଟୁ ରିମେନ୍ ଏସ୍ ଲିଭ୍ ଫର୍ଗଟ୍ ନଟ୍ ଦ ଗ୍ରେଟେଷ୍ଟ କ୍ରାଇମ୍ ଇଜ୍ ଟୁ କମ୍ପ୍ରମାଇଜ୍ ୱିଥ୍ ଇନ୍ଜଷ୍ଟିସ୍ ଆଣ୍ଡ ରଙ୍ଗ୍ ଯେହେତୁ ମୁଁ ସେ ଘଟଣାରେ ସମ୍ପୃକ୍ତ ନଥିଲି ତେଣୁକରି ମୁଁ ନିଜକୁ ନିଜେ ବନ୍ଦୀ ଭାବରେ ସ୍ୱୀକାର କରିପାରୁନଥିଲି ମନ ସଦାବେଳେ କିପରି ଜେଲ୍ରୁ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲା ଏବଂ ଯେତେବେଳେ ଏହି ହାତ अपरेसन करने जहाँ पुलिस मैंने बाड़ी की भांगी थे अपरेसन करने जेल विभाग तरफ लिखा चली सेपरेसन करने सेठी जाइली तापर जिते मुझ कंधमाल पहुँची वेदात केशरी विधर्मी कुचक्र नाशकारी स्वामी लक्ष्मणानंद सरस्वती हत्या दुई हजार आठ मसीह ଦୁଇ ହଜାର ଦଶ ମସିହା ହେଇଯାଇଥିଲା କିନ୍ତୁ ହେଲେ ମଧ୍ୟ ଦଙ୍ଗା କେସ୍ରେ ଗିରଫଦାରୀ ଜାରି ରହିଥିଲା ଯାହାକି ଖ୍ରୀଷ୍ଟିଆନ୍ ମିଶନାରୀମାନଙ୍କ ଚାପରେ ପଡ଼ିକି ପୁଲିସ୍ ବହୁତ ନିରୀହ ହିନ୍ଦୁ ଲୋକମାନଙ୍କୁ ଉଠାଇ ନେଉଥିଲା ଏବଂ ସେ କ୍ଷେତ୍ରରେ ମମତା ପତି ନିଜର ଦୁର୍ନୀତିର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ସେ ଦୁର୍ନୀତିର ସାମ୍ରାଜ୍ୟ ପୁଲିସ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ସୋସିଆଲ୍ ପୁଲିସ୍ ଯେତେବେଳେ ସମାଜରେ ପୋଲିସ ହେଲେ ମଧ୍ୟ ଯଦି ସେ ତା ନିୟମ କାନୁନ ଭିତରେ କାମ ନ କରିବ ତାହେଲେ ତାକୁ ଦମନ କରିବା ପାଇଁ ସାମାଜିକ ଶକ୍ତି ଯୁବଶକ୍ତି ନିଶ୍ଚିତ ଆଗେଇ ଆସିଛନ୍ତି ଏବଂ ଆଗେଇ ଆସିବେ ମଧ୍ୟ ଆମେ ସମସ୍ତେ ଆଇନ ଭିତରେ ବନ୍ଧା କଲେଜ ଜୀବନରୁ କଲେଜ ଜୀବନ ପରେ ଛାତ୍ର ନେତା ଛାତ୍ର ନେତାରୁ ଅପରାଧୀ ଏବଂ ତାପରେ ସଂଗ୍ରାମୀରୁ ସନ୍ନ୍ୟାସୀ କେମିତି ଦେଖୁଛନ୍ତି ତମ ଘଟଣା କ'ଣ ଥିଲା ବିଷୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କର ଭଲ ପାଇବା ମୋ ପ୍ରତି ଅଛି ଆଉ ଏଗାର ବର୍ଷ ବୟସ ଯେତେବେଳେ ମୋତେ ହେଇଥିଲା ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି ସେହି ସମୟରେ ଘରେ ବାପା ମାଆଙ୍କର ଝଗଡ଼ା ଦେଖିକି ମନ ଭିତରେ ବୈରାଗ୍ୟ ବିରକ୍ତି ଭାବ ଆସିଥିଲା चाहिँ सिधा सिंहद्वार महाप्रभु द्वारको बडसँग नुहाँ बड़ बडबु घर राति बारटे पहचलि कि केही का चिहि जाने मते कि भक्त कि दक्षिण द्वार जो बुढाबुढी थाहाँ सठी रुटी तरकारी खा द पुरै सहर सारा बुलैले निज घर देखापड बो घर म जा पारि तरदिन सक्छ घरको जोजोगि म घरको पठाइले कि मन जगापाखेर आउ आज एवं ए प्रकार जो संग्राम ଯେଉଁ ବି ନିଜର ବିଷୟକୁ ଉପସ୍ଥାପନ କରିବା ପାଇଁ ଏବଂ ପ୍ରପର ପ୍ଲାଟଫର୍ମରେ ମୁଁ କହିପାରିନଥିଲି ବା ପ୍ରଶାସନ ମୋତେ ବୁଝିପାରିନଥିଲା ଗୁରୁ ମହାରାଜୀଙ୍କ କୃପାରେ ମହେନ୍ଦ୍ରଗିରିର ସ୍ୱାମୀ ଭାସ୍କରତୀର୍ଥ ମହାରାଜ ସଂଯୋଗ ଅବଶତ ମୋତେ ବ୍ରହ୍ମପୁର ଷ୍ଟେସନରେ ଦେଖା ହୁଅନ୍ତି ଏବଂ ଏ ଯେଉଁ ନସ୍ୱର ସଂସାରରେ ଏସବୁ କିଛି ନୁହଁ କେତେ ଲଢ଼ିବା ବହୁତ ଲୋକ ଅଛନ୍ତି ବହୁତ ଅପରାଧ ହେଉଛି ବହୁତ ଅନ୍ୟାୟ ହେଉଛି ତେଣୁକରି ନିଜକୁ ନିଜେ ସମର୍ଥ କର ବଳମ୍ ବଳମ୍ ବ୍ରହ୍ମ ବଳମ୍ ଧିକ୍ ବଳମ୍ କ୍ଷତ୍ରୀୟ ବଳମ୍ ତେଣୁକରି ଏ ହାତରେ ଯୁଦ୍ଧ କରିବା ଅପେକ୍ଷା ନିଜର ବାଣୀ ଦ୍ୱାରା ସମାଜର କଲ୍ୟାଣ কর গো সুরক্ষা কর এ প্রকার প্রেরণা দিয়ে এবং তাপরে মতো তাঁর আধ্যাত্মিক মনোভাবনা মতো মহেন্দ্রগি শিখরক তপস্যাপর নিয়ে যাই এবং তাপরে মহেন্দ্রগি তপস্যা করা যেত আমি শুনে পুরী রথযাত্রা রথ যে তেয়ারি হাঁচি কাঠ বদল লুহার রথ করার যোজনা কলে তা বিরোধ করা প্রথমে বড়দাণ্ডর বিরোধ হয়েছিল তাপরে বড় আখড়া মঠের বিধ আপনার দেখি বড় কথা বাবা କଲେଜ ଜୀବନରୁ ଆପଣ ଛାତ୍ର ନେତା ହୋଇଥିଲେ ଏବଂ ଛାତ୍ର ନେତାରୁ କ'ଣ ଏମିତି ଆପଣଙ୍କ ପରିସ୍ଥିତି ବାଧ୍ୟ କଲା ଯେ ଅପରାଧ ଦୁନିଆରେ ଆପଣ ପାଦ ଥାପିଲେ ନାଇଁ ସେଇ ଅପରାଧ ଦୁନିଆରେ ଦେଖନ୍ତୁ ଅପରାଧ ଦୁନିଆଟା ହେଉଛି ବିଶେଷ କରିକି କେହି ପରିସ୍ଥିତିରେ ପଡ଼ିକି ଅପରାଧୀ ହୋଇଯାଏ ଆଉ କେତେବେଳେ ସମାଜ ତାକୁ ବାଧ୍ୟ କରିକି ଅପରାଧୀ କରାଇଦିଏ କିନ୍ତୁ ମୋ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହୋଇଛି ଆପଣ ଯଦି ଦେଖିବେ अपराध जो मूल उद्देश्य टा क्षमताप म सकेस अभिलास नर्तमान जहाँ संजोग बशत किता कि उद्यमान जुवक श्रीरामनगर हनुमान मन्दिर तिरिना अपराध जगतले लेख्य स्रोतको आसवा से समय ब्रह्मपुर मु प्रतिनिधित्व गरि विनायक आचार्य कलेज नेतृत्व नउली छ कथा प्रशासन पाखे पहचौली তেণুক মোৰ ভাৱকু দেখি সেনেকৈ মই শৰণক আছিলে মই তুমি মুখ্য সোতক আনিবৰ্ণভাৱে চেষ্টা কৰিছিল পুলিচ মতে সন্দেহৰে দেখিলা আৰু যেতিবৰ পূৰ্ব যাওঁ অপৰাধ কৰোঁ ডাকিলে মানে যাই নাহি ভিতৰত পৰস্পৰ তৰ্ক বিতৰ্ক হৈছিল আক্ৰমণ প্ৰত্যক্ৰমণ সি মাৰিছে বৰ কথা হ'ল আপোনাৰ গোটেই হত্যা অভিযোগে পুলিচ আপোনাক আৰেষ্ট কৰি হাইকোৰ্ট আপোনাক নিৰ্দোষৰে খেলাছ কৰি পৰ্যায়েৰে থাণ্ডি থানা অধিকাৰিণীক আপোনাৰ মৰণা তাক আক্ৰমণ কৰিছিল গুৰুত্বৰ সেই হৈ পঢ়িছিলে ଏ ଘଟଣା କ'ଣ ହଁ ମମତା ପତି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରିଣୀ ଏଇଟା ମୁଁ କହୁନି ଓଡ଼ିଶା ସରକାରଙ୍କର ଫାଇଲ୍ କହୁଛି ସେ ଭିଜିଲାନ୍ସରେ ଧରାପଡ଼ିଛନ୍ତି ଦିଦି ଥର ସେ ମଧ୍ୟ ଜେଲ୍ ଯାଇଛନ୍ତି ତେଣୁକରି ତାଙ୍କର ଯେଉଁ ଦୁର୍ନୀତିର ଛିଟା ଏହା ପ୍ରମାଣିତ ଆଉ সেটাকার যে বনবাসী ব্রহ্মপুর শহর যাই রমণ করাটা সহজ নাই কিন্তু সেঠাকার যে লোক মানে অতিষ্ঠ অত্যাচারিত হয়ে প্রজা মিলে কি রাজা ভয় করতে বলে কথার অ সামান্য গোটে ব্যক্তি সি যে পুলিশ নুহে পুলিশ হচ্ছে গোটে চিন্তন পুলিশ সমাজের সুরক্ষা রয়েছে কিন্তু পুলিশ পোশাক পিন্ধিকি যে সে পোশাকর দুরুপযোগ করবে তাকে ওড়শার যুব সমাজ জবাব দেবে নিশ্চিত বড় কথা হচ্ছে আপনার জাগান বাবা বৈষ্ণব পুরী কবল জনে রে চর্চিত চেহরা নহতি মধ্য। ଜଣେ ଚର୍ଚ୍ଚିତ ଚାରା ଆହୁରି ଅଧିକ ଆଲୋଚନା କରିବା ବାପା ସବୁଠାରୁ ବଡ଼ କଥା ହେଉଛି ଏ ସଂଗ୍ରାମ ଆପଣ ଯାହା କହୁଥିଲେ ଆପଣ ସଂଗ୍ରାମୀରୁ ସନ୍ନ୍ୟାସୀ ହେଇଛନ୍ତି ବୋଧହୁଏ ଏ ପାଉଁଶ ଆପଣଙ୍କ ଜୀବନକୁ ବଦଳାଇ ଦେଇଛି କ'ଣ ରହିଛି ଏହାର ଆଭିମୁଖ୍ୟ ନାଇଁ ଯେଉଁଟା ଚୁଲିରୁ ବାହାରେ ତାକୁ ପାଉଁଶ ବୋଲି କୁହାଯାଏ ଆଉ ଏ ଯେଉଁ ଯଜ୍ଞଙ୍କୁଣ୍ଡ ଅଛି ପବିତ୍ର ଆଠଶହ ବର୍ଷ ହେଲା ଜଳୁଛି ଲଙ୍ଗୁଳି ମଠର ଧ୍ୱନି ଏ ବିଭୂତି ମୁଁ ଦେହରେ ଲଗାଇବା ଦ୍ୱାରା ମୋ ଭିତରେ ବୈରାଗ୍ୟ ତେଜ୍ ହେଇଛି ଏବଂ ଗୁରୁ ମହାରାଜୀ କହିବା ପକ୍ଷ ଭିକ୍ଷାହାର କାରଣ ବୈରାଗ୍ୟ ଉଗ୍ର ସାଧନମ୍ ଯେତେବେଳେ ବିଭୁତି ବୋଳି ଦିଆଯାଏ ଆମେ ନିଜକୁ ପ୍ରସ୍ତୁତ କରିଥାଉ ସନ୍ନ୍ୟାସୀ ଜୀବନ ମଧ୍ୟ ସଂଗ୍ରାମଠୁ କିଛି ଅଲଗା ନୁହେଁ କିନ୍ତୁ ଏ ସଂଗ୍ରାମ ହେଉଛି ମହାପ୍ରଭୁଙ୍କ ପାଇଁ ବୋଲି ଆମର ନିଜ ପାଇଁ ବୋଲି କିଛି ନୁହେଁ ବର୍ତ୍ତମାନ ଜୀବନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ ଯାହା କହିବୁ ଜଗନ୍ନାଥଙ୍କ ବିଷୟରେ ଏବଂ ସେଇ ଭାବ ଭିତରେ ଦେଇକି ଆମ ଆମେ ଯାହା କରୁଛୁ କର୍ମ ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତାରେ ସର୍ବଧର୍ମାନ୍ ପରିତ୍ୟାଜ୍ୟ ମାମେକମ୍ ଶରଣ ବ୍ରଜ अह त आम, आम सर्वपुख्यवमी धूना पानी सिद्धो की बानी कब कहाँ जा चेत हो कोही जाने ये जो पवित्र विभूति अझ ए विभूति द्वारा संसार संसारहरू विरक्ति भाव वैराग्य भाव भावी आज लोक म पार्टी को टा इते शान्ति पाँदै किन म गोटे टा नै मतेबे श्रीमन्दिर चारिपटे बुली आसु म खा पिया ठुलो आरम्भकरी दैनन्दिन आवश्यकता पुरवासी समस्तै बहन गर्ुन अतीथर अपराधिक घटना को आपण अनुतप्त कि অতীতৰ অপৰাধিক ঘটনা কোনকি মোৰ অনুতপ্ত এই যে গুৰু মাৰাজজী যে আধ্যাত্মিকতাৰ ৰাস্তা দেখাইছিল আধ্যাত্মিকতা বলৰে আমি সমাজৰ সমস্ত বুজাই পাৰিবা এাসনকু ঠিক কৰি পাৰিবা তেণুকি মু যেতিয়া ক্ৰোধিত হ'লি মোৰ যুৱসুলভতা ঠাই চহিব কোনো প্ৰকাৰ শক্তি নাই গুৰু মহাৰাজি বৰ্তমান সহিষ্ণুত হ'ব শিখাইছিল ଏବଂ ସାଧୁ ହେବା ପାଇଁ ଜଗତର କଲ୍ୟାଣ କରିବା ପାଇଁ ସହିଷ୍ଣୁ ହେବାକୁ ପଡ଼ିବ ଏବଂ ନିଜର କଥାକୁ ଠିକ୍ ଭାବରେ ଜାଗାରେ ରଖିବାକୁ ପଡ଼ିବ ଯାହା ମୋର ଦୁର୍ବଳତା ଥିଲା ଏବଂ ମୁଁ ଭାବୁଛି ହିଂସା ହେଉଛି ଏକ ଦୁର୍ବଳତାର ପରିଚୟ କିନ୍ତୁ ଅହିଂସା ପରମ ଧର୍ମ ଧର୍ମାର୍ଥ ଅହିଂସା ଚତୁର୍ବଚ ଯେତେବେଳେ ଆମର ମାଆକୁ ଭଉଣୀକୁ କିଏ ଜଣେ ଟାଣିକି ନେଉଛି ସେତେବେଳେ ପୋଲିସ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି ପ୍ରଥମେ ଆମେ ମା' ଭଉଣୀକୁ ରକ୍ଷା କରିବା ଏହା ହେଉଛି ଆମର କର୍ତ୍ତବ୍ୟ ଏହା ହେଉଛି ଆମର ଧର୍ମ ଏହା ହେଉଛି ଆମର ଦାୟିତ୍ୱ ସବୁଠାରୁ ବଡ଼ କଥା ହେଉଛି ଗୋବଂଶର ସୁରକ୍ଷା ନେଇକି ଆପଣ ଅନେକ ଜାଗାରେ ବ୍ରହ୍ମପୁରରେ ମଧ୍ୟ ଅଭିନବ ପ୍ରତିବାଦ କରିଛନ୍ତି ଗୋବଂଶର ସୁରକ୍ଷା ଆଜିର ସମାଜ ପାଇଁ କେତେ ଗ୍ରହଣୀୟ ଗୋମାତାଙ୍କର କଥା ହେଉଛି ଗାଓବହ ବିଶ୍ୱସ୍ୟ ମା ତାର ଗୋମାତାର ସୁରକ୍ଷା ପାଇଁ ଆନ୍ଦୋଳନ କରିକି ଦିଲ୍ଲୀ ତିହାର ଜେଲ୍ରେ ମୁଁ ଚାରିଦିନ ରହିଥିଲି ଯେତେବେଳେ ଗୋପାଳମଣି ମହାରାଜୀ ପୂଜ୍ୟ ଗୋପାଳମଣି ମହାରାଜୀ ସେ ହରିଦ୍ୱାର ଆସି ଗୋମାତାକୁ ରାଷ୍ଟ୍ରମାତା କରିବା ପାଇଁ ବୋଲି ଆନ୍ଦୋଳନର ଆହ୍ୱାନ ଦେଇଥିଲେ ସେତେବେଳୁ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବୀରମିତ୍ରପୁରା ରାଜଗାଙ୍ଗପୁର ଅଞ୍ଚଳର ସବୁ ଯୁବକମାନଙ୍କୁ ସଂଗଠିତ କରିକି ମୁଁ ଦିଲ୍ଲୀ ଯାତ୍ରା କରିଥିଲି ଏବଂ ସେଠାରେ ମଧ୍ୟ ଏହି ପ୍ରକାର ଉପସ୍ ପରିସ୍ଥିତି ଯାହାଫଳରେକି ମୋତେ ଚାରିଦିନ ଜେଲ୍ରେ ରହିବାକୁ ପଡ଼ିଥିଲା ଏବଂ ଶେଷରେ ସେ ଜର୍ଜ ମହୋଦୟା ଜଣେ ମହିଳା ଥିଲେ ଏବଂ ଅନୁଭବ କଲେ ଯେ ସାଧୁ ଠିକ୍ କଥା କହୁଛନ୍ତି ସେ ମୋତେ କହିଥିଲେ ଆପଣ ଗୋମାତାକୁ ରାଷ୍ଟ୍ରମାତା କରିବା ପାଇଁ କେସ୍ କାହିଁକି କରୁନାହାନ୍ତି ମୁଁ ତାଙ୍କୁ ପ୍ରସ୍ତାବ ଦେଇ মা মো পাখে এত সময় নাই কি সম্বল নাই আইনর অভিজ্ঞতা না আপনার ইসফা দি আপনার তো জর্জ হলে আপনার রাষ্ট্রমাতা চেষ্টা করতু এবং কোর্ট ভিতরে বন্দে গোমাতারম ভারতমাতা কি যে হরহর মহাদেবর নারা দিয়ে কোশি গোটি ছন্দি দিয়ে যাই কিংবা আপনার ঘটনা কিন্তু আপনার ব্রহ্মপুর ব্রহ্মপুর মেডিকাল ভর্তি হলে সে মেডিকালু সেত বিচারাধীন আপনার লে আপনার চাল ମେଡ଼ିକାଲ୍ରୁ ଆପଣ ସିଧାସଳଖ ଚମ୍ପଟ ମାରିଥିଲେ ତାମାନେ ଆପଣ ତ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ହଁ ନିଶ୍ଚିତ ଭାବରେ ଯେତେବେଳେ ଏ ପୋଲିସ ବ୍ୟବସ୍ଥାରେ ଯଦି କୌଣସି ଗୋଟିଏ ଅଧିକାରୀ କିଛି ଭୁଲ କଲା ଥାନାରେ ଥାନାର ବହୁ ଷ୍ଟାଫ୍ ମାନଙ୍କ ଉପରେ ପଡ଼ିବ ଇଏ ଘଟଣା ହେଉଛି ଆପଣଙ୍କର ଦୁଇ ହଜାର ଦଶ ମସିହା ନଭେମ୍ବର ତିନି ତାରିଖର ଘଟଣା एवं मत मेडिकल कु अनाइला पिस स्नेह स्नेहदिले चम्पट मर प्रश्न उठु नि एउटा कि देखिले चबिस घंटा बाबा एसुन चाहिँ लंगुली मठे धोनिकुण्डले तर तपस्या जारी रहि मन्दिर चारिपटे बुलुन्छ सबै पोलिस सवायत केही कि नजाने कुहु तेणुकरी मते जाने प्रेम गरिन्छ विषय होला केवल प्रशासन आमुक परिचय पत्र तेणुकरी आमे ससन् जाइपारु क काो डाकि म काु ଏବଂ ଆପଣ ଦେଖିବେ ଗୋଟିଏ ଚୁମ୍ବକ ଯେମିତି ଗୋଟିଏ ଲୁହା ଖଣ୍ଡକୁ ଟାଣି ନିଏ ସେମିତି ଯେହେତୁ ଆମ ଭିତରେ ଲୌହ ଅଂଶ କିଛି ନା କିଛି ଅଛି ମହାପ୍ରଭୁ ଚୁମ୍ବକ ଭାବରେ ମୋତେ ଟାଣି ନେଇଛନ୍ତି ମୋ ପାଖରେ କିଛି ନାହିଁ ଏ ହାଲକା ମନକୁ ମହାପ୍ରଭୁ ଗ୍ରହଣ କରିଛନ୍ତି ଏବଂ ମୋତେ ଏ ଦୀର୍ଘ ଜୀବନର ସଂଗ୍ରାମୀ ଜୀବନରୁ ବିରତ ହୋଇକି ମୋର ସନ୍ନ୍ୟାସୀ ଜୀବନକୁ ମହାପ୍ରଭୁ ଗ୍ରହଣ କରିଛନ୍ତି ଏବଂ ମୋତେ ଆଶ୍ରୟ ଦେଇଛନ୍ତି ତାଙ୍କର ଶ୍ରୀଚରଣରେ ଗୋଟେ ବଡ଼ କଥା ହେଉଛି ଟି ତମ୍ବୁନାଥ ସୁବୁଧି ହେଉଛି ଆପଣଙ୍କ ବାସ୍ତବର ବାସ୍ତବିକ୍ନା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାମୀ ତେଜମୟ ଏବଂ ତା' ପରବର୍ତ୍ତୀ ପର୍ଯ୍ୟାୟରେ ବାବା ବୈଷ୍ଣବ ପୁରୀ ତିନୋଟି ନାମ କିଭଳି ସମ୍ଭବ କି ତୁମ୍ବନାଥ ସୁବୁଦ୍ଧି ଏହା ମୋର ପିତାମାତାଙ୍କ ଦ୍ୱାରା ପ୍ରଗ୍ତ ନାମ ମୋ ପିତା ତୁମ୍ବେଶ୍ୱର ମହାଦେବଙ୍କର ଉପାସକ ଏବଂ ମା' ପରମ ବିଷ୍ଣୁ ଭକ୍ତ ଏବଂ ଯେଉଁ ପୁହୁଣ୍ଡି ଗ୍ରାମ ରହିଛି ଆମର ପୈତୃକ ଜନ୍ମସ୍ଥାନ ବେଲପଡ଼ା ନିକଟରେ ସେହି ପୁହୁଣ୍ଡି ତୁମ୍ବେଶ୍ୱର ମହାଦେବଙ୍କ ନାମ ଅନୁସାରେ ମୋ ବାପା ମା' ତୁମ୍ବନାଥ ବୋଲି ନାଁ ଦେଇଥିଲେ ଏବଂ ତା'ପରେ ଯେତେବେଳେ ଗୁରୁଜୀ ମହେନ୍ଦ୍ରଗିରିରେ ଦୀକ୍ଷା ଦେଇଥିଲେ ବ୍ରହ୍ମଚାରୀ ଦୀକ୍ଷା ଦେଇଥିଲେ ସେତେବେଳେ ସେ ବ୍ରହ୍ମଚାରୀ ତେଜମହେଶ୍ୱର ବୋଲି ନାଁ ଦେଇଥିଲେ ଏବଂ ଯେତେବେଳେ ଲଙ୍ଗୁଳି ମଠରେ ପରମ୍ପୂଜନୀୟ ନାଗାମହ ମନମଥପୁରୀଜୀ ମହାରାଜଙ୍କର କଣ୍ଠି କଉପିନ ସେ ମୋତେ ଦେଲେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଇଲେ ସେ ମୋତେ ବୈଷ୍ଣବପୁରୀ ବୋଲି ନାଁ ଦେଇଛନ୍ତି ଇଏ ସନ୍ତ ମହାତ୍ମା ମାନଙ୍କର ଗୁରୁମାନଙ୍କର କୃପା ଛଡ଼ା ଆଉ କିଛି ନୁହେଁ ବଡ଼ କଥା ହେଉଛି ତିନୋଟି ନାମ ଅଲଗା ଅଲଗା ଜାଗାରେ ତିନୋଟି ନାମ ବ୍ରହ୍ମପୁରୀରେ ଟି ତୁମ୍ବନାଥ ସୁବୁଧି ପୁରୀର ପୁରୀରେ ବେଶ୍ ବାବା ବୈଷ୍ଣବ ପୁରୀ ସବୁରି ମହଲରେ ପରିଚିତ ଏବଂ ସବୁଠାରୁ ବଡ଼ କଥା ହେଉଛି ତିନୋଟି ଯାକ ନାମ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ଏହାର ବିବରଣୀ କ'ଣ ଆପଣଙ୍କ ବାସ୍ତବିକ ଜନ୍ମସ୍ଥାନ କେଉଁଠି ଆପଣଙ୍କ ପରିବାର ଲୋକ ବର୍ତ୍ତମାନ କେଉଁଠି ପୁଣି ପୁଣି ତୁମ୍ବେଶ୍ୱର ମହାଦେବଙ୍କ କଥା ମୁଁ କହିସାରିଛି ବେଲପଡ଼ା ଗ୍ରାମ ମୋ ବାପାଙ୍କର ପୈତୃକ ଭିଟାମାଟି ଏବଂ ମାଆଙ୍କର ଭିଟାମାଟି ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଞ୍ଜନଗର ଏବଂ ସେଠାରୁ ଆମର ବ୍ରହ୍ମପୁର ସହରରେ ଶ୍ରୀରାମନଗରରେ ପିଲାଟି ଦିନରୁ ଜୀବନ କଟି ଆସିଥିଲା ବର୍ତ୍ତମାନ ବାପା ମା' ଗେଟ୍ ବଜାର ନିକଟସ୍ଥ ବୃନ୍ଦାବନ ନଗରରେ ରହୁଛନ୍ତି ଭଉଣୀ ଦୁଇଟା ବାହାଇ ସାରିଛନ୍ତି ଏବଂ ବାପା ମା' ଛୋଟିଆ ଦୋକାନ କରିକି ତାଙ୍କର ସେ ଗୁଜୁରାଣ ମାଟି ଆପଣ ଯଦି କହୁଛନ୍ତି ବାପା ମା' ରହୁଛନ୍ତି ବୋଲି আপোনাৰ মন কেপা মা জন্ম কল বাপা মা দেখা আমিটো সদা বেলেগ দেখুছোঁ আপোনাৰ শ্ৰীমন্দিৰ পা পাখি ৰ ধুনা গাদিৰে ধূনা জাতি কিন্তু বাপা মা টিকে যায়কি দেখা কৰিব কোনো আপোনাৰ পাখে সময় নাই নাই বাপা মা যি কলি থাকে আপোনাৰ বৈমাতৃক মনোভাৱ পোষণ কৰি বাপা মা উপ ৰাগি খপা আহি ক্ষুব্ধ অঁ না নজি যদি মই এই ঠিয়া হৈছিল মোৰ বাপা মা ପିତାମାତାଙ୍କ ପୁଣ୍ୟ ବେଳେ ପୁତ୍ର ସନ୍ନ୍ୟାସ ହୋଇ ଚଳେ ତେଣୁକରି ଆଜି ମୁଁ ଯାହା ବି କରୁଛି ଯାହା ବି କହୁଛି ଏଇ ଶିକ୍ଷା ଦୀକ୍ଷା ସବୁ ପ୍ରଥମ ଗୁରୁ ମା' ବାପା ଏବଂ ସମାଜଠୁ ହିଁ ମୁଁ ଶିକ୍ଷା କରିଛି ତେଣୁକରି କାହା ଉପରେ ଖପା ହେବା ବିରକ୍ତ ହେବାର ବିଷୟ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାମୟ ପ୍ରଭୁଙ୍କର ଲୀଳା ଇଏ ଏଗାର ବର୍ଷ ବୟସରୁ ବର୍ତ୍ତମାନ ମୋତେ ଚଉତିରିଶ ବର୍ଷ ହେଲାଣି ଦୀର୍ଘ ତେଇଶ ବର୍ଷ ହେଲା ମହାପ୍ରଭୁ ମୋ ସହିତ ଖେଳୁଛନ୍ତି ତେଣୁକରି କେତେବେଳେ ସେ କ'ଣ କରୁଛନ୍ତି ମୁଁ ତ ଜାଣିପାରୁନି ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବା ବାପା ବୋବୁଙ୍କୁ ଦେଖିବାକୁ ଆପଣଙ୍କର ଟିକେ ଇଚ୍ଛା ହେଉଛି କି ନାହିଁ ଯଦି ଇଚ୍ଛା ହେଉଛି ଆପଣ ଟିକେ ଧାଇ ଯାଆନ୍ତୁ ନା ବ୍ରହ୍ମପୁର ବାବା ମା ବାପା ମା'ଙ୍କୁ ଟିକେ ଦେଖିକି ଆସନ୍ତୁ କିଭଳି ପରିସ୍ଥିତିରେ ସେମାନେ ଅଛନ୍ତି କାରଣ ମାଆ ମନ ବି ବୁଝିନଥିବେ ପୁଅକୁ ଜନ୍ମ କରିଛନ୍ତି ପୁଅଠାରୁ ବାପା ମା' ଏତେ ବର୍ଷ ହେଲା ଦୀର୍ଘ ବର୍ଷ ହେଲା ଅଲଗା ରହୁଛନ୍ତି दयाँ से जिसटा आम आसक्ति र संसार प्रतिपाम कारण आम समस्त ईश्वर सर्वभौता देमा उपाश्रित अर्जुन बापाम यही मोर बापा मपामा गला जन्मे नसन्ता कि नै म जानी तैवी से मोर ए शरीर किंतु मोर कर्मदाता हौ महाप्रभु जगन्नाथ निश्चित भावदा कर्म कर्मदाता महाप्रभु जगन्नाथ কিন্তু বাপা মা হ'ব প্ৰত্যক্ষ ঈশ্বৰ কৰ্টব্য নুহ পুহ হিচাপে বা টিকে দেখা কৰিবা অঁ পি গত বৰ্ষ কাৰ্তিক এই ধুনিকুণ্ডৰে মাপ্ৰভু জগন্নাথ প্ৰাৰ্থনা কৰিব কথা যে হৃদয়ৰে আছিলে পিটা মা এই আছিকি দেখি যাই किन म पाइप जे आम विधिर जन्ममा कि आम तपस्यार व्याघात गुरु महाराजी कडा निर्देशन पढे आउने जति बेला सतोस्फत भएर आसँग सांसारिक जीवन बिताउँछ सि दोकानडी गरिन्छ सि आसे तर कमी कमिजी सहित टेलेफोन कसरी वार्तालापजग र बापामा सहित सही सारा ओडावासी बर्तमा जाँदाखेरि चाहन्छ बाबा वैष्णव सहित बाबा वैष्णवपुर सहित ओरफ टी तुम्बनाथ ବୁଦ୍ଧି ତାଙ୍କ ବାପା ମାଆଙ୍କ ସହିତ ଯୋଗାଯୋଗରେ ଅଛନ୍ତି ତ ମୋର ଯେଉଁ ସାଙ୍ଗ ବନ୍ଧୁ ସାଙ୍ଗସାଥି ଅଛନ୍ତି ଏବଂ ପୁରୀରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ପିତାମାତାଙ୍କ ସହିତ ନିରନ୍ତର ସମ୍ପର୍କ ରଖିଛନ୍ତି ଆଉ ଯେତେବେଳେ ସେମାନେ ଚାହୁଁଛନ୍ତି ବନ୍ଧୁମାନଙ୍କ ଜରିଆରେ ମୋ ସହିତ କଥା ହେଉଛନ୍ତି ସବୁଠାରୁ ବଡ଼ କଥା ହେଉଛି ସଂସାରରୁ ମୋହମାୟା ତ୍ୟାଗ ଆପଣ କରିଦେଇଛନ୍ତି ନାଗା ସାଧୁ ହିସାବରେ ବେଶ୍ ପରିଚିତ ହୋଇସାରିଲେଣି କି ଯେଉଁ ନେଗେଟିଭ୍ କାହାଣୀ ଯେଉଁ ନାଗା ସାଧୁଙ୍କ ନିରାଟ ସତ୍ୟ ଯାହା ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମର ଅଗଣିତ ଦର୍ଶକଙ୍କୁ ଆପଣ ଜଣେଇଲେ ବାସ୍ତବରେ ଗଣମାଧ୍ୟମ ଯେଉଁ ଖବର ପ୍ରକାଶ ପାଇ ସେଥିରେ ଅର୍ମାହତ ନା ସତ୍ୟକୁ ମୁଁ ସଦାସର୍ବଦା ମୁଁ ସ୍ୱାଗତ କରୁଛି ଯାହା ସତ୍ୟ ତାହା ନିରାଟ ସତ୍ୟ ଯେଉଁ କିଛି ଘଟଣା ଘଟିଯାଇଥିଲା ଗୁରୁ ମହାରାଜ କୁହନ୍ତି ଗତସ୍ୟ ସୂଚନା ନାସ୍ତି ଯାହା ହେଇଥିଲା ତା'ର ଭୁଲ ଠିକ ଆମେ ନିଶ୍ଚିତ ଭାବରେ ସମାଜ କହିବ ମୁଁ ଭୁଲ କରିଛି କି ଠିକ୍ କରିଛି ତେଣୁକରି ସେଥିରେ ମୋର କୌଣସି ଅଫସୋସ ନାହିଁ ଯେତେବେଳେ ଯେଉଁ ପରିସ୍ଥିତି ଅନୁସାରେ ଯାହା ଆବଶ୍ୟକ ଥିଲା ମୁଁ ଠିକ୍ କରିଥିଲି ବୋଲି ମୋତେ ଆଜି ମହାପ୍ରଭୁ ଶରଣ ଦେଇଛନ୍ତି ବୋଲି ମୁଁ ଅନୁଭବ କରୁଛି ମାଓବାଦୀ ଉଦୟ ସହିତ ସଂଘର୍ଷ ହୋଇଛି ଫୁଲବାଣୀ ଜେଲ୍ ଭିତରେ ସେଠି ମଧ୍ୟ କେସ୍ ହୋଇଛି ଯିଏକି ବିଧର୍ମୀ କୁଚକ୍ର ନାଶକାରୀ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିଲା ଆନ୍ଧ୍ରପ୍ରଦେଶର ଲୋକ ମାଓବାଦୀ ଉଦୟ ଫୁଲବାଣୀରେ ଜେଲ୍ରେ ତା' ସହିତ ମୋର ସଂଘର୍ଷ ହୋଇଛି ସେଇଠି ମଧ୍ୟ କେସ୍ ହୋଇଛି ସବ୍ୟସାଚୀ ପଣ୍ଡା ବ୍ରହ୍ମପୁରରେ ତର୍କ କରିଛନ୍ତି ମୋ ସହିତ ବନ୍ଦୀ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜେଲ୍ରେ ଆସିକି ମଧ୍ୟସ୍ଥତା କରିକି ଛଡ଼ାଇଛନ୍ତି ଆମ ଦୁଇ ଜଣଙ୍କୁ ସବ୍ୟସାଚୀ ପଣ୍ଡା ଯୁକ୍ତି କରିଥିଲେ ଯେ ଭଗବାନ ନାହାନ୍ତି ମୁଁ କହିଥିଲି ଭଗବାନ ନିଶ୍ଚିତ ଭାବରେ ଅଛନ୍ତି ସିଏ କହିଲେ ଦିଅ ମୁଁ କହିଲି ଗୋଟେ ଫଟୋଟା ମଧ୍ୟ ବେଶ୍ ଭାଇରାଲ୍ ହେଇଥିଲା ଆପଣ ଉତ୍ତରପ୍ରଦେଶର ସିଏମ୍ ବାବା ଯୋଗୀ ଆଦିତ୍ୟନାଥଙ୍କର ଆଣ୍ଠୁ ତଳେ ବସିଥିଲେ ବାବା ଯୋଗୀ ଆଦିତ୍ୟନାଥଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ମହନ୍ତ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ସନ୍ଥ ସମ୍ରା ସନ୍ଥ ସମାଜର ହୃଦୟର ସେ ସମ୍ରାଟ ଏବଂ ସନ୍ଥମାନଙ୍କର ପ୍ରତିନିଧିତ୍ୱ ସେ କରୁଛନ୍ତି ଆଉ ଆମର ପରମ୍ପରା ଦୃଷ୍ଟିରୁ ମହନ୍ତ ଯୋଗୀ ଆଦିତ୍ୟନାଥ ଆମର ନାଗା ପରମ୍ପରା ଅନୁଯାୟୀ ଏବଂ ସେ ନାଥ ହିସାବରେ ଇଏ ଗୁରୁ ଶିଷ୍ୟର ସମ୍ପର୍କ ରହିଛି କିନ୍ତୁ ମୁଁ ଯେତେବେଳେ ତାଙ୍କୁ ସାକ୍ଷାତ କରିଥିଲି ସେତେବେଳେ ମୁଁ ନାଗା ସନ୍ନ୍ୟାସୀ ପରମ୍ପରାରେ ନଥିଲି ମୁଁ ସେତେବେଳେ ବ୍ରହ୍ମଚାରୀ ଜୀବନଯାପନ କରୁଥିଲି ଏବଂ ନିଜକୁ ଏକ ପ୍ରେରଣା ଏବଂ ଆଦର୍ଶ ବୋଲି ତାଙ୍କୁ ମାନିକରି ଜଣେ ବୈଜ୍ୟେଷ୍ଠ ସନ୍ଥ ଭାବରେ ମୁଁ ତାଙ୍କର ଶ୍ରୀଚରଣରେ ଆଶ୍ରୟ ନେଇଥିଲି ଏବଂ ସେତେବେଳେ ମୋର ମୌନବ୍ରତ ଥିଲା ମୁଁ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିନଥିଲି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇନଥିଲେ ଆଉ ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଆଉ ସାଧୁସନ୍ଥ ଭାବରେ ଆମେ କେବେ ମୋତେ କାହାର କ୍ଷମତାକୁ ତାକୁ ବ୍ୟବହାର କରିବା ପାଇଁ ଆମେ ଚାହୁଁନା ସିଏ ଯଦି ମୋ ଦୁଃଖ ଦେଖୁଛନ୍ତି ସିଏ ଯଦି ଯଜ୍ଞଶାଳାକୁ ଆସି ଯଦି କାଠେ ଖଣ୍ଡେ ଦେବେ ତାହେଲେ ମୁଁ ନିଜକୁ ନିଜେ ଏକ ଅନୁଭବ କରିବି ଯେ ଜଣେ ସନ୍ଥ ଆଉ ଜଣେ ସନ୍ଥଙ୍କ ପାଖରେ ଠିଆ ହେଲେ ନହେଲେ ରାଜନୀତି ସହିତ ଆମର କୌଣସି ସମ୍ପର୍କ ନାହିଁ ବଡ଼ କଥା ହେଉଛି ଆମେ ଦେଖିଛୁ ଯେଉଁଠି ଅନ୍ୟାୟ ସେଠି ବାବା ବୈଷ୍ଣବ ପୁରୀଙ୍କର ପ୍ରତିବାଦ ସଦାବେଳେ ଦେଖି ଆସୁଛୁ ରଥଯାତ୍ରା ସମୟରେ ହେଉ ବଡ଼ ଆଖଡ଼ା ମଠ ଉଚ୍ଛେଦ ସମୟରେ ହେଉ ଶ୍ରୀମନ୍ଦିର ଖୋଲିବା ସମୟରେ ହେଉ ଏବଂ ଆପଣଙ୍କର ଭବିଷ୍ୟତ ଆଜ୍ଞା କ'ଣ ସତ କହିବାକୁ କିଆଁ ଡରିବି ସତ କହି ପଛେ ମଲେ ମରିବି ଏଇଟା ଆମେ ପିଲାଟି ଦିନରୁ ସମସ୍ତେ ପଢ଼ି ପଢ଼ି ଆସୁଛି କେବଳ ତାର ପ୍ରୟୋଗର ଆବଶ୍ୟକତା ଥିଲା ଯେତେବେଳେ ବୈରାଗ୍ୟ ପ୍ରାପ୍ତ ହୋଇଯାଏ ମନୁଷ୍ୟକୁ ସେତେବେଳେ ସ୍ୱତଃ ସ୍ପୃତ ଭାବରେ ଏକ ଯୋଦ୍ଧା ହୋଇଯାଏ ଭଗବାନ ମତ ଭଗବଦ୍ ଗୀତାରେ କହୁଛନ୍ତି ନିଶ୍ଚୟ ଶୃଣୁ ମେ ଭରସୋତମ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର ତ୍ରିବିଧ ସମ୍ପ୍ରକୀର୍ତ୍ତିତ ଯେଉଁମାନେ ତ୍ୟାଗୀ ସେମାନେ ତିନି ପ୍ରକାର ରାଜସିକ ତାମସିକ ଏବଂ ସାତ୍ଵିକ କୀର୍ତ୍ତି କରିପାରନ୍ତି ତେଣୁକରି ଗୁରୁ ମହାରାଜ ପୂଜନୀୟ ମହେନ୍ଦ୍ରଗିରିର ସ୍ୱାମୀ ଭାସ୍କରତୀର୍ଥ ମହାରାଜ ଏବଂ ପୂଜନୀୟ ନାଗା ମହନ୍ତ ମନମୋଥପୁରୀଜୀ ମହାରାଜଙ୍କର ଶିକ୍ଷା ଦୀକ୍ଷା ଏବଂ ତାଙ୍କର ସଂସ୍କାର ଏବଂ ଆମର ଧର୍ମକୁ ପାଳନ କରିବା ତା ଭିତରେ ଦେଇକି ଯାହା କିଛି ଆସିବ ଆମକୁ ସଂଘର୍ଷ କରିବାକୁ ହିଁ ପଡ଼ିବ ଏବଂ कदम निरंतर चलता रहे श्रम जिनका विराम है विजय सुनिश्चित तो होती उनकी घोषित यह परिणाम है जानको सारा ओडावासी सा कौन ना जानकुमी बाबा वैष्णवपुरी मु तो बर्तमान समस्त को अनुरोध करीछा कल्पतरुभ्य कृपा सिंधुभ्यवश्च पतिता नांग पावनभ्य वैष्णवेभ्य नम नम मोर परम पूजन्य गुरु महाराज जी वर्तमान रागाम जी महाराज जो नाम देती ଏବଂ ସନ୍ତ ସମାଜ ଯେଉଁ ନାଁ ଦେଇଛନ୍ତି ବୈଷ୍ଣବପୁରୀ ଉଚ୍ଚାରଣଙ୍କ ମାତ୍ରକେ ଆପଣଙ୍କର ମଧ୍ୟ ପାପ ଖଣ୍ଡନ ହେବ ଏବଂ ନବଦା ଭକ୍ତିରୁ ଗୋଟିଏ ନାମସ୍ମରଣ ହୋଇଯିବ ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ବୈଷ୍ଣବପୁରୀ ନାଁକୁ ଗ୍ରହଣ କରନ୍ତୁ ସାର୍ ପ୍ରଶ୍ନ ମୋର ରହିବ ନାଗା ସାଧୁମାନଙ୍କୁ କିଭଳି ଭାବେ ସକାରାତ୍ମକ ଭାବରେ ଓଡ଼ିଶାରେ ରଖାଯିବ ନାଗାସାଧୁମାନଙ୍କ ପ୍ରତି ଯେଉଁ ଯେଉଁ ଆପଣ ଯେଉଁ ଯାଇଥିଲେ ମଧ୍ୟରେ ଦେବତରୀ ବିଭାଗକୁ ମଧ୍ୟ ଯାଇଥିଲେ ନାଗା ସାଧୁମାନଙ୍କ ପ୍ରତି ଅବମାନନା ହେଉଛି ନାଗା ସାଧୁମାନଙ୍କ ପ୍ରତି ଅନ୍ୟାୟ ହେଉଛି ତ ନାଗା ସାଧୁମାନଙ୍କ ପାଇଁ ଆପଣଙ୍କ ଆନ୍ଦୋଳନ କେତେ ବାଟରେ ପହଞ୍ଚିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ଲଙ୍ଗୁଳି ମଠ ଏବଂ ନାଗା ସାଧୁମାନଙ୍କର ସମ୍ପର୍କ ରହିଛି ଆପଣ ଦେଖିବେ ଯେଉଁ ଭଣ୍ଡ ଘର ଉପରେ ପିତ୍ତଳ ହଣ୍ଡା ଥୁଆ ହୋଇଛି ତାହା ଲଙ୍ଗୁଳି ମଠର ଏବଂ ଲଙ୍ଗୁଳି ବାବାମାନେ ସେଥିରେ ରୋଷେଇ କରିକି ପ୍ରସାଦ କରି ମହାପ୍ରଭୁଙ୍କୁ ଚଢ଼ଉଥିଲେ ଆମେ ମନ୍ଦିର ଭିତରେ ଥିଲୁ ଦିନ ଥିଲା ଲଙ୍ଗୁଳି ମଠରୁ ମସାଲ ନେଇକରି ମନ୍ଦିର ଭିତରକୁ ଲଙ୍ଗୁଳି ସାଧୁମାନେ ଯାଉଥିଲେ ଏହା ଶ୍ରୀମନ୍ଦିର ସତଲିପିରେ ଅଛି କିନ୍ତୁ ବର୍ତ୍ତମାନର ପ୍ରଶାସନିକ ବ୍ୟବସ୍ଥା ଭିତରେ ସେମାନେ ଲଙ୍ଗୁଳି ସାଧୁମାନଙ୍କୁ ଘୃଣା କରୁଛନ୍ତି କି ତାଙ୍କ ମନରେ କ'ଣ ଅଛି ଆମେ ଜାଣିନୁ ହୁଏତ ଆମର ଆଚରଣ ଏବଂ ଉଚ୍ଚାରଣ ଏବଂ ଆମର ବ୍ୟବହାର ବା ଆମର ଶାରୀରିକ ଏକ ଅଙ୍ଗ ପ୍ରତ୍ୟଙ୍ଗର ଆମର ତପସ୍ୟାକୁ ସେମାନେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି କିନ୍ତୁ ମୁଁ କହି ରଖେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭମେଳାରେ ନାଗାସାଧୁମାନଙ୍କୁ ତୃପ୍ତ କରିବା ପାଇଁ ପାଞ୍ଚ ହଜାର କୋଟି ଟଙ୍କା ଦେଇଥିଲେ କିନ୍ତୁ ଯେଉଁ ଲଙ୍ଗୁଳି ମଠ ଉପରେ ନବୀନ ପଟ୍ଟନାୟକ ଆସିକି ରଥଯାତ୍ରା ଦେଖୁଥିଲେ ସିଗାରେଟ୍ ଟାଣିକି ଏଇଠି ପକାଉଥିଲେ ସେଇ ଲଙ୍ଗୁଳି ମଠକୁ ଆଜି ଭୁଲି ଯାଇଛନ୍ତି ବଡ଼ ଦେଉଳ ମଉଜା ପ୍ଲଟ୍ ନମ୍ବର ଦୁଇଶହ ତିନି ଦୁଇଶହ ଚାରି ଆପଣ ଦେଖିବେ ଯେଉଁ ରାମଦୟା ପରିଷଦ ଠିଆ ହୋଇଛି ଇଏ ମଧ୍ୟ ଲଙ୍ଗୁଳି ମଠର ପ୍ଲଟ ନମ୍ବର ଦୁଇଶହ ଚାରି ଯାହାକି ଆଗରୁ ଗାଁରେ ँगुरुम मिठा थिला वर्तमान रामदया परिषद अलिक सेठी ठिया किन लंगुली मठ आज भुल गला घर साप पसले आपु बाहार घर भागिदेवा लङुली मठ भित्र करेक्स लंगुली धरिना लङुली मठ भाङदेब सही मैले आज साधुसन्तको जुवास बन्द बेले बेला नियम भागिदि बहुत भाव प्रवणता सहित महाप्रभु जोडीहुन्छ आपय नियम भागि कारण सारा दुनियाँ देखि त्यतिस तारिखेर सेवायत को दर्शन गरेर सुज मिला पुलिस आगे चक्मा दौड पसिगले महाप्रभु दर्शन गरे भोलेसन ना आज यो त नियम ना, ना, नै सम्पूर्ण भावर भूल, जो चकमा देखा कथा चक्मा चकमार कथा ना सबै जेटी पिवाला जाने समस्त मते प्रेम कति कि सेवायत म प्रसाद दिे मते जान्छ जे चिना म यहाँ कि क्षति महाप्रभु पाखे पाखे सबुवे रो जापारे हटात दर्शन दर्शनप आग्रही ତେଣୁକରି ମୁଁ ସବୁବେଳେ ସେଇଠି ବୁଲୁଥିଲି କେତେବେଳେ ଯାଉନଥିଲି ତେଣୁକରି ହଠାତ୍ ଯିବି ବୋଲି ସେମାନେ ଠଉରେଇ ପାରିନଥିଲେ ଆଉ ସେମାନଙ୍କର ପ୍ରେମ ଭାବ ମଧ୍ୟ ମୋ ପ୍ରତି ରହିଥିଲା ଆଉ ମୁଁ ତ କାହାର କିଛି କ୍ଷତି କରୁନି ତେଣୁକରି ବୋଲି ସର୍ବମାନ୍ୟ ଏବଂ ସମସ୍ତେ ଯେତେବେଳେ ଗ୍ରହଣ କରୁଛନ୍ତି ଆଉ ଭାଇଲେସନ୍ କଥା ଯେତେବେଳେ ଆସୁଛି

তেণুক যেতিয়া পৰিচয় পত্ৰ আমাৰ হক আমাক ন দিয়া যাব সেই হক কু পাই তাক ভায়লেচন বুলি কোৱা চাইলেন্স বুলি কোৱা যাব আমি আমাৰ হক মাপ্ৰভু জগন্নাথ দৰ্শন কৰিব আৰু সাধুসন্ত জগন্নাথ সাধুসন্ত জগন্নাথৰ লীলা এয়া সমস্তে জানি পুৰী বা প্ৰশ্ন মই ৰব অতীতৰ যি অপৰাধিক ঘটনা আপোনালোকৰ অঁ মনক বেলে বেয়া আন্দোলিত কৰে বেলেগ বেলেগ মনক আছে নাই মই সেই ৰাস্তাৰে যাই ভুল ৰাস্তাৰে যাইছিল কিন্তু বৰ্তমান মহণৰে মই অঁ ঠিক ৰাস্তাৰে অঁ ହଁ ନିଶ୍ଚିତ ଭାବରେ ସେହି ଘଟଣା ସବୁ ଦେଖିବାକୁ ଗଲେ ତା'ର ସମସ୍ୟା ପାଇଁ ବିକଳ୍ପ ବ୍ୟବସ୍ଥା ଥିଲା ତାକୁ ସାମାଜିକ ମାଧ୍ୟମରେ କଥପକଥପ କଥୋପକଥନ ମାଧ୍ୟମ ତାର ସମାଧାନ ହୋଇପାରୁ କିନ୍ତୁ ଯେହେତୁ ମୋ କଥାକୁ ସେତେବେଳେ କେହି ଗୁରୁତ୍ୱ ସେତେ ସ୍ତରରେ ଦେଉନଥିଲେ ତେଣୁକରି ବୋଲି ମୋତେ ଅସ୍ତ୍ର ଉଠାଇବାକୁ ପଡ଼ୁଥିଲା ଯେଉଁଠି ମୁଁ ଅସହାୟ ହୋଇଥିଲି ମୁଁ ଗୋଟିଏ ଜେଲ୍ରୁ ଫେରାର ଆସାମି ମୁଁ କେମିତି ନ୍ୟାୟ କରିବି ମୁଁ କେମିତି ଗୋଟେ ସଭା କରିକି ତାର ମୀମାଂସା କରିପାରିବି ଯେତେବେଳେ ସେ ପୋଲିସ ଅଧିକାରିଣୀଙ୍କର ଅତ୍ୟାଚାର ଅତିଷ୍ଠ ହୋଇଯାଇଥିଲା ଯେତେବେଳେ ସେ ନିରୀହ କନ୍ଧ ବନବାସୀମାନେ କୋଡ଼ିଏ ସଂଖ୍ୟାରେ ବାହାରିଲେ କୋଡ଼ିଏ ଜଣ ଯୁବ ଯେତେବେଳେ ଠିଆ ହେଲେ ମୁଁ ତ କେବଳ ନେତୃତ୍ୱ ନେଇଥିଲି କିନ୍ତୁ ସବୁ କାମ ସେମାନେ କରିଥିଲେ ଆଉ ସେମାନଙ୍କ ନାଁ ମୁଁ କହିନଥିଲି ମୁଁ ମୋ ଜୀବନକୁ ଉତ୍ସର୍ଗ କରିଥିଲି ଯାହା ଅସୁବିଧା ହେବ ମୁଁ ଦଣ୍ଡ ପାଇବି ବୋଲି ଭାବିଥିଲି ଏବଂ ପାଉଛି ମଧ୍ୟ ନିଶ୍ଚିତ ଆପଣ ଶୁଣୁଥିଲେ ନାଗା ସାଧୁ ବାବା ବୈଷ୍ଣବ ପୁରୀଙ୍କର ନିରାଟ ସତ୍ୟ ଅତୀତରେ ଯାହା ବି କିଛି ତାଙ୍କ ସହିତ ଘଟଣା ଘଟିଛି ସବୁ ପରିସ୍ଥିତିରେ ପଡ଼ିକି ହୋଇଛି ବୋଲି ସିଧାସଳଖ କହିଛନ୍ତି କିନ୍ତୁ ବର୍ତ୍ତମାନ ସଂଗ୍ରାମୀରୁ ସନ୍ନ୍ୟାସୀ ନିଶ୍ଚିତ ଭାବରେ ଇଏ ତ ମହାପ୍ରଭୁଙ୍କର ଆଶୀର୍ବାଦ କାରଣ ପୁରୀରେ ଦୀର୍ଘ ବର୍ଷ ହେଲା ବାବା ବୈଷ୍ଣବ ପୁରୀ ରହୁଛନ୍ତି নিশ্চিতভাৱে আমি কৈপাৰ যে বা বৈষ্ণৱ পুৰী সদা বেলেগ অন্ায় বিৰোধলৈ ল'ম অন্য় বিৰোধীৰে ল'ৰাপাই সংগ্ৰাম জাৰি ৰখিব পুৰীৰু আলোক আশতোষক ৰিপৰ্ট অৰ্গজ নিউজ